ବୁଟ ଡାଲି ଆଳୁରେ ତିଆରି ତରକାରୀ ଆପଣମାନେ ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଏମିତି ଟ୍ରିକ୍ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖିବେ ଯଦି ଥରେ ବନଉଛନ୍ତି ନା, ସ୍ୱାଦ ହିଁ ଭୁଲି ପାରିବେନି। ମାଂସ ତରକାରୀ ପରି ବାସ୍ନା ହେବ, ଆଉ ପୁରାପୁରି ଭୋଜି ଷ୍ଟାଇଲ୍ର ବାସ୍ନା ହେବ, ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ରଥମେ କ'ଣ କରିବେ ନା, ଆମେ ଆଳୁ କଟିଂ କରିଦେବା, ଚୋପାକୁ ବାହାର କରି। ବୁଟ ଡାଲିକୁ ଅଧଘଣ୍ଟା ଆଗରୁ ବତୁରାଇ ଦେବା, ପିଆଜ ବି କଟିଂ କରିଦେବା। ତାପରେ ଗୋଟେ ଆମେ ପ୍ରେସର କୁକର ନେବା, ସେଇଥିରେ ଏଡ୍ କରିଦେବା ଆମେ ରିଫାଇନ୍ ତେଲ। ତାପରେ ସେଥିରେ ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା ଏଡ୍ କରିଦେବା, ଆଉ ଟିକେ ଆମେ ଭାଜିଦେବା। ଅଳ୍ପ ଟିକେ ଜିରାକୁ ଦେଇକିରି ଶୁଖିଲା ଲଙ୍କା ଯେମିତି ମାନେ ଗୋଟା ମସଲା ଟିକେ ଭାଜିଯିବ, ସବୁତକ ଫ୍ଲେଭର ଯେମିତି ତେଲରେ ରହିଯିବ, ସେ ପର୍ଯ୍ୟନ୍ତ ଟିକେ ଭାଜିଦେବା, ଭଲସେ ଟିକେ ମିକ୍ସ କରିଦେବା। ତାପରେ କ'ଣ କରିବା ନା, ଆମେ ପିସେସ୍ରେ କଟିଂ କରି ରଖିଥିବା ପିଆଜକୁ ଏଡ୍ କରିଦେବା। ଦେଖିବେ ଏହି ରେସିପିରେ ଟିକେ ଅଧିକା ପିଆଜ ଯଦି ଏଡ୍ କରିବେ, ତାହେଲେ ଦେଖିବେ ଖାଇବା ପୁରା ସୁପର ଟେଷ୍ଟି ଲାଗିବ। ଆଉ ପିଆଜ ଅଧିକ ଏଡ୍ କରିବା ଦ୍ୱାରା କ'ଣ ହେବ ନା, ଦେଖିବେ ଆପଣମାନଙ୍କୁ ମୁଁ ଆଗକୁ ସେୟାର କରିବି ମୁଁ କ'ଣ ପାଇଁ ଅଧିକା ପିଆଜ ଏଡ୍ କରିବା ପାଇଁ କହିଲି। ତାପରେ କ'ଣ କରିବା ନା, ଟିକେ ଆମେ ଭାଜିଦେବା। ଭାଜି ହେଇସାରିବା ପରେ ଦେଖନ୍ତୁ, ଏଇଠି ମୁଁ ଅଦାକୁ ଏଡ୍ କରିନି, କି ଅଦା ରସୁଣ ପେଷ୍ଟ ବି ଏଡ୍ କରିନି, ଆଉ ସେଥିରେ ଅଳ୍ପ ଟିକେ ରସୁଣକୁ ମୁଁ ଛେଚିକିରି ଏଡ୍ କରିଛି। ରସୁଣକୁ ଏଇଭଳି ପ୍ରୋସେସ୍ରେ ଛେଚିକି ଯଦି ଏଡ୍ କରିବେ, ତାର ଫ୍ଲେଭର ନା ଏଥିରେ ବହୁତ ବଢ଼ିଆ ଆସିବ। ଆପଣମାନେ ଏଇ ତରିକାରେ ବନେଇକି ଦେଖନ୍ତୁ। ତାପରେ କ'ଣ କରିବେ ନା, 2ଟି ଟମାଟୋକୁ ଆମେ ପିସେସ୍ରେ କଟିଂ କରି ଏଡ୍ କରିଦେବା। ତ ନିଜ ମନ ପସନ୍ଦ ଅନୁସାରେ ଆପଣମାନେ ଏଠି କଟିଂ କରି କରିପାରିବେ। ତାପରେ ଟମାଟୋକୁ ଏଡ୍ କରିସାରିବା ପରେ ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବା। ଏହି ସମୟରେ ଗ୍ୟାସ୍ ଫ୍ଲେମ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଟିକେ ଆମେ ଭାଜିଦେବା। ତ ଭାଜି ହେଇସାରିବା ପରେ ଟମାଟୋଟା ବି ଟିକେ ହାଲକା, ତାପରେ କ'ଣ କରିବେ ନା, ଆମେ ସେଥିରେ ଏଡ୍ କରିଦେବା ବୁଟ ଡାଲିକୁ ଯେଉଁ ବତୁରେଇକି ରଖିଥିଲେ ଅଧଘଣ୍ଟା ଆଗରୁ, ସେ ବୁଟ ଡାଲିକୁ ଆମେ ସେଥିରେ ଏଡ୍ କରିଦେବା। ବୁଟ ଡାଲିକୁ ଏଡ୍ କରିସାରିବା ପରେ ଆମେ କ'ଣ କରିବା ନା, ଭଲସେ ଟିକେ ମିକ୍ସ କରିଦେବା, ଯେମିତି ବୁଟ ଡାଲିର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଯେମିତି ବୁଟ ଡାଲିଟା ବି ଟିକେ ଭାଜି ହେଇଯିବ ଆଉ ଖାଇବା ପୁରା ଟେଷ୍ଟି ଲାଗିବ। ତ ସେଇଥିପାଇଁ ଆମେ ଟିକେ ଭଲସେ ଆକୁ ମିକ୍ସ କରିବା। ଏହି ସମୟରେ ବି ଗ୍ୟାସ୍ ଆଞ୍ଚ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ ଟିକେ ମିକ୍ସ କରିଦେବେ। ତାପରେ କ'ଣ କରିବା ନା, କିଛି ଗୁଣ୍ଡ ମସଲା ଏଡ୍ କରିବା। ମୁଁ ଆଜି ବିନା ମସଲାରେ ବନାଉଛି ତରକାରୀ, ତ ବା ବିନା ମସଲା ଗୁଣ୍ଡରେ ପ୍ରସ୍ତୁତ କରିବା ଆଜି ତରକାରୀ, କିନ୍ତୁ ସୁପର ଟେଷ୍ଟି ଲାଗିବ, ପୁରା ଭୋଜି ଭଳି ହିଁ ବାସ୍ନା ହେବ। ତାପରେ କ'ଣ କରିବେ ନା, ଏମିତି ହଳଦୀ ଗୁଣ୍ଡ ଏଡ୍ କରିଦେବା, ଆଉ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ଏଡ୍ କରିଦେବେ, ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଲୁଣକୁ ଏଡ୍ କରିସାରିବା ପରେ ଆମେ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ ଯେହେତୁ ଟମାଟୋ ଏଡ୍ କରିଛନ୍ତି, ଲୁଣ ଯଦି ଏଡ୍ କରିବେ କୁକିଂ ଫାଷ୍ଟ ହେଇଯିବ, ଜଲ୍ଦି ଟମାଟୋ ପୁରା ସିଝିଯିବ। ଆଉ ପିଆଜ ଏଇଥିରେ ଅଧିକା ଏଡ୍ କରିବା ଦ୍ୱାରା କ'ଣ ହେବ ନା, ଦେଖିବେ ମାନେ ଜଲ୍ଦି ପୋଡ଼ିବନି, ଆଉ ପାଣି ବି ରହିବ। ଆଉ ଦେଖିବେ ବିନା ପାଣିରେ ବି ଆମେ ସିଟି ଦେବା, ଆଉ ବହୁତ ବଢ଼ିଆ ସିଝିକି ରେଡ଼ି ହେଇଯିବ ଆମ ତରକାରୀ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି, ପିଆଜ ଏଥିରେ ଯଦି ଅଧିକା ଏଡ୍ କରିବେ, ତାହେଲେ ଦେଖିବେ ମାନେ ତରକାରୀ ଆଉ ପାଣିର ଆବଶ୍ୟକ ହିଁ ପଡ଼ିବନି। ଆଉ ଦେଖନ୍ତୁ, ଯେହେତୁ ମୁଁ ଏଥିରେ ଗୁଣ୍ଡ ମସଲା କିଛି ଏଡ୍ କଲି, ମାନେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଏଡ୍ କଲି, ତ ପୋଡ଼ି ନଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ସେଥିରେ ଗିନାକୁ ହିଁ କ୍ଲିନ୍ କରି ପାଣି ଦେଇଦେଲି। ଆଉ ତାକୁ ଟିକେ ଆମେ ଭଲସେ ମିକ୍ସ କରିଦେବା ଏଇଭଳି ପ୍ରୋସେସ୍ରେ। ଆଉ ଦେଖନ୍ତୁ, ଏଠି ଟମାଟୋ ବି ପୁରା ସିଝିଗଲାଣି, ଆଉ ପିଆଜ ବି ଟିକେ ଟିକେ ସିଝି ବି ଗଲାଣି। ତାପରେ କ'ଣ କରିବା ନା, ଆମେ ସେଥିରେ ଆଳୁକୁ ଆମେ ଧୋଇକି ରଖିଥିଲେ, ସେ ଆଳୁ ସବୁତକ ଆମେ ସେଥିରେ ଆମେ ଏଡ୍ କରିଦେବା। ଏଠି ମୁଁ କଞ୍ଚା ଆଳୁରେ ବନାଉଛି, ଆପଣମାନେ ଚାହିଁଲେ ଏଠି ସିଝା ଆଳୁରେ ବି ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ଆଉ ମୁଁ ପ୍ରେସର କୁକର ବନାଉଛି, ଆପଣମାନେ ଚାହିଁଲେ କରେଇରେ ବି ବନେଇ ପାରିବେ, ଆଉ ଡେକ୍ଚିରେ ବି ବନେଇ ପାରିବେ। ତାପରେ ଭଲସେ ଆକୁ ମିକ୍ସ କରିଦେବା, ଆଉ ଆକୁ ଆମେ ଖୋଲାରେ ଏମିତି କଷି ହେବାକୁ ଦେବାନି। ଆକୁ ଭଲସେ ମିକ୍ସ କରିବା ଦ୍ୱାରା ଦେଖିବେ ମାନେ ତାପରେ କ'ଣ କରିବେ ନା, ଆମେ କଭରକୁ ବନ୍ଦ କରି ଆକୁ ଆମେ ସିଟି ଦେଇଦେବା। ଦେଖିବେ ମେନ୍ ଜିନିଷ ହେଲା, ମାନେ ଯେତେ କଷିବେ ନା ତରକାରୀଟା ସେତେ ସ୍ୱାଦିଷ୍ଟ ଲାଗିବ। ତ ଆମେ କ'ଣ କରିବା, ଆମେ କଭରକୁ ବନ୍ଦ କରିବା ଦ୍ୱାରା କ'ଣ ହେବ ନା, ସେ ଦେଖିବେ ପୁରା କଷି ହେଇକିରି ଭଲସେ ପୁରା ସିଝିଯିବ ମସଲାରେ ହିଁ। ଆଉ ଆମେ ଏଥିରେ ଏକ୍ସଟ୍ରା ପାଣି ବି କିଛି ଦେଇନାହାନ୍ତି। ପରେ ଆମେ ପାଣି ଦେବା, 2ଟି ସିଟି ଆସିବାକୁ ଦେବା। 2ଟି ସିଟି ଆସିସାରିବା ପରେ ସିଟି ଗଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଟି ଆସିବାକୁ ଦେବେ। ଆଉ ଦେଖନ୍ତୁ, ସିଟି ଗଲା ପରେ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ଆଉ ଦେଖନ୍ତୁ, ତରକାରୀ ବିଲକୁଲ ବି ପୋଡ଼ିନି, ଆମେ ପାଣି ଏଥିରେ ବିଲକୁଲ ଏଡ୍ କରିନାହାନ୍ତି, କେବଳ ଅଳ୍ପ ଟିକେ ହିଁ ପାଣି ଦେଇଥିଲେ। କେବଳ ଯେହେତୁ ଆମେ ଶୁଖା ମସଲା ଏଡ୍ କଲେ ବା ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଏଡ୍ କଲେ, ସେଇଥିପାଇଁ ମୁଁ ଅଳ୍ପ ଟିକେ ହିଁ ତାକୁ ଗିନାକୁ କ୍ଲିନ୍ କରି ପାଣି ଦେଇଥିଲି। ଆଉ ଦେଖନ୍ତୁ, ବିଲକୁଲ ବି ତରକାରୀ ପୋଡ଼ିନି। ଆପଣମାନେ ଏମିତିରେ ବି ଚାହିଁଲେ, ଯଦି ଏଥିରେ ଝୋଳ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଏଇଭଳି ପ୍ରୋସେସ୍ରେ କଷା ବନେଇକିରି ଖାଇପାରିବେ ବୁଟ ଡାଲି ଆଳୁର। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ରୁଟି ସହିତ ଭାତ ସହିତ ବି ଖାଇପାରିବେ। କିନ୍ତୁ ଯଦି ଆଉ ଏଥିରେ ଝୋଳ କିଛି ମାନେ ରଖିବାକୁ ଚାହୁଁଛନ୍ତି, ତାହେଲେ ଗରମ ଗରମ ପାଣି ଅଳ୍ପ ଟିକେ ଏଡ୍ କରିଦେବେ। ଯେହେତୁ ମୁଁ ଏଥିରେ ଭାତ ସହିତ ଗୋଳେଇ ଖାଇବା ପାଇଁ ବନାଉଛି, ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ଦେବି। ତ ଆପଣମାନେ ଆକୁ ରୁଟି ସହିତ, ପରଟା ସହିତ, ନାନ୍ ସହିତ, ଇଡଲି ସହିତ, ଚକୁଳି ସହିତ ସବୁଥିରେ ବି ଖାଇପାରିବେ। ବହୁତ ବଢ଼ିଆ ସୁପର ଟେଷ୍ଟି ଥିଲା। ଆଉ ଏଥିରେ ବିଲକୁଲ ବି ଗରମ ମସଲା ମୁଁ କିଛି ବି ଏଡ୍ କରିନି, ଆପଣମାନେ ଦେଖିକି ଜାଣିପାରୁଥିବେ। କିନ୍ତୁ ଏଇ ତରିକାରେ ଥରେ ବନେଇକି ଦେଖନ୍ତୁ, ବିନା ଗରମ ମସଲାରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ।
तो एबे कौन करबा ना गरम गरम पानी को ऐड करदबा। ऐड करिकरी पुणी थरे टिके भलसे आकु मिक्स करदबा। मिक्स हो सारा पर एमितिरे ही आकु आम किसी समय 5 मिनट पर्यंत बनवाक देवा। आ टेस्ट के चाखिकी अल्प टिके लुण देदेबा जेहेतु अलणा लगे मुझे अल्प टिके लुण को ऐड करदेली। आ लास्ट अल्प टिके कस्तूरी मेथी ऐड कली। कस्तूरी मेथीटा पूरापूरी ऑप्शनल अच्छी, आपण मैंने चाहिए ऐड करेंगे ना स्किप करेंगे। कस्तूरी मेथी बदल में आपण मैंने धनिया पत्र भी ऐड करेंगे। तापर पुणी थे टिके भलसे आपको मिक्स करदबा। आ 2 ରୁ 3 मिनट पर्यंत टिके बनवाक दबा। 2 ରୁ 3 मिनट पर गोटे आबे बाउल को बाहर करबी आपण मानकु देखैदेबी आगु। आ देखंतु आपण मानक पाखरु भी देखै दोची केते बढ़िया पूरा झोला बनिकी रेडी छी। ए बनैबा समय घर पूरा कंपी उठिबो, एते बढ़िया पूरा बास्ना होतला। आ खाइला बेले मांस तरकारी बड़ी ही लागुतला। तो आपण मैंने यही तरीका थे मात्र ट्राए करूँ। तापर मत कमेंट बॉक्स में कमेंट करूँ यही ट्रिक्रे कहीं बनई नहीं। फ्रेंड्स आप भिडियोटी मोर पसंद आसो सांग मानक सेयार करूँ, लाइक करूँ। चैनल जब नुआ अच्छा चैनल को मेरे सब्सक्राइब कर दिंतु, बेल आइकन को क्लिक कर दिंतु, जहाँफल मोर सब वीडियो नोटिफिकेशन प्रथम आपण पहुँचो। एमती इजी इजी वीडियो नहीं आसपी आप देखिए घरे आपको निहाती ट्राए करूँ। आज जब फेसबुक पेज देखुं ताल फेसबुक पेज मोर फॉलो करूँ। इंस्टाग्राम देखुले फॉलो करने को जमार भूलुनि। तो देखो फाइनल रेसिपी बनिकी रेडी हो गलानी। तो आपने भी घरे ट्राए करूँ। से पर्यंत रोचे पुणी एक रेसिपी नहीं आसबि। नमस्कार, जय जगन्नाथ।